ଅନେକ ସମୟରେ ଆପଣଙ୍କ ସହ ଏଭଳି ହୁଏ କି ଦଶହରା ପାଖେଇ ଆସିଲେ ମା ଦୁର୍ଗା କିମ୍ବା ଅନ୍ୟ ଦେବାଦେବୀଙ୍କୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି? କ'ଣ ଆପଣ ଜାଣିଛନ୍ତି ଏହାର ଅର୍ଥ କ'ଣ? ଆଜି ଏହି ଭିଡ଼ିଓରେ ଜାଣନ୍ତୁ ମାଙ୍କୁ ସ୍ୱପ୍ନ ଦେଖିବାର ଅର୍ଥ ଆସନ୍ତାକାଲିର ସଙ୍କେତ ନୁହେଁ ତ? ଏହି ସଙ୍କେତ କ୍ଷମତା ରଖନ୍ତି ଆପଣଙ୍କ ଆସନ୍ତାକାଲି ଓ ଭବିଷ୍ୟତରେ କ'ଣ ସବୁ ଭଲ ହେବାର ଅଛି ଆଉ କ'ଣ ଖରାପ ହେବାର ଅଛି। ଯଦି ଆପଣ ମାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ତେବେ ଏହି ଭିଡ଼ିଓ ଆପଣଙ୍କୁ ବହୁତ କିଛି ଶିଖାଇବ ନିଶ୍ଚୟ। ଆପଣ ଜାଣି ଖୁସି ହେବେ, ଭାଗ୍ୟଶାଳୀ ଲୋକଙ୍କୁ ହିଁ ଭଗବାନ ସ୍ୱପ୍ନରେ ଦେଖା ଦିଅନ୍ତି। ଯଦି ଆପଣଙ୍କ ସ୍ୱପ୍ନରେ ଭଗବାନ ଆସୁଛନ୍ତି ତେବେ ଆପଣଙ୍କ ମନରେ ଏହି ବିଚାର ଆସୁଥିବ ନିଶ୍ଚୟ ଯେ ଆପଣ ତାଙ୍କୁ କାହିଁକି ଦେଖୁଛନ୍ତି, ଏହାର ମାନେ କ'ଣ ହୋଇଥାଇପାରେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଭଗବାନଙ୍କ ସ୍ୱପ୍ନରେ ଆସିବା ଭଲ ଏବଂ ମନ୍ଦ ଦୁଇଟିର ଅର୍ଥକୁ ବୁଝାଇଥାଏ। ଏହା ଆପଣଙ୍କ ସ୍ୱପ୍ନ ଉପରେ ହିଁ ନିର୍ଭର କରେ, ଆପଣ ଭଗବାନଙ୍କୁ କେଉଁ ରୂପରେ ଓ କେଉଁ ସ୍ଥାନରେ ଦେଖିଲେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ ନବରାତ୍ରି ପର୍ବ ଚାଲିଛି, ପୁରା ଦେଶରେ ଏହି ଉତ୍ସବକୁ ନେଇ ଉଲ୍ଲାସ ଦେଖିବାକୁ ମିଳୁଛି। ସମସ୍ତେ ଏହି ଦିନ ମାତାଙ୍କୁ ପ୍ରସନ୍ନ କରିବାରେ ବ୍ୟସ୍ତ, ଏମିତିରେ ମାଙ୍କ ସ୍ୱପ୍ନ ମଧ୍ୟ ଆସିଥାଏ ଅନେକ ଭକ୍ତଙ୍କୁ। ଏବେ ଆସନ୍ତୁ ଜାଣିବା କ'ଣ କାରଣ ରହିଥାଏ ଏହି ସ୍ୱପ୍ନ ପଛରେ। ଦେବୀ ମା ଯଦି ନାଲି ଶାଢ଼ୀରେ ଆସନ୍ତି ଏବଂ ମୁହଁରେ ହସ ଥାଏ ତେବେ ଆପଣ ବୁଝି ଯାଆନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସୁଅଛି। ଏହି ସଙ୍କେତ ଆପଣଙ୍କ ଜୀବନରେ ଖୁସି ନେଇ ଆସିବ। ଆଉ ଯଦି ଆପଣଙ୍କୁ ଦେବୀ ମା ସିଂହ ଉପରେ ବସି ଆସୁଥିବା ଦେଖାଦେଉଛନ୍ତି ତେବେ ଭାବି ନିଅନ୍ତୁ ଆପଣଙ୍କ ଭାଗ୍ୟର ତାରା ମଜବୁତ ହେବାକୁ ଯାଉଛି। ଏହାର ଅର୍ଥ ଆପଣଙ୍କ ଦୁର୍ଭାଗ୍ୟର ଦିନ ଶେଷ ହୋଇଯାଉଛି, ଆପଣଙ୍କ ସୌଭାଗ୍ୟର ଦିନ ଆପଣଙ୍କ ନିକଟତର ହେଉଛି। ଭାଗ୍ୟ ଏତେ ଟାଣ ହୋଇଯିବ ଯେ ଆପଣ ଯେଉଁ କାମରେ ହାତ ଦେବେ ତାହା ସଫଳ ହେବ ନିଶ୍ଚୟ। ଯଦି ଆପଣଙ୍କୁ ଦେବୀ ମା କଳା ବସ୍ତ୍ରରେ ଦେଖାଯାଉଛନ୍ତି, ଯଦି ତାଙ୍କ ମୁହଁରେ ଦୁଃଖ ବା ମା କାନ୍ଦୁଥିବାର ଆପଣଙ୍କୁ ସ୍ୱପ୍ନରେ ଦେଖାଯାଉଛି, ବୁଝିଯାଆନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଖରାପ ହେବାକୁ ଯାଉଛି। ସାଧାରଣ କଥାଟିଏ, କିନ୍ତୁ ସମସ୍ତେ ଜାଣି ରଖିବା ଦରକାର, କାରଣ ଏହି ନବରାତ୍ରି ସମୟରେ, ଏହି ଦଶହରା ସମୟରେ ହିଁ ତ ପାପର ବିନାଶ ଘଟେଇଥିଲେ ମା ଦେବୀ ଦୁର୍ଗା। ତେଣୁକରି ଯଦି ଆପଣ ମାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ଆପଣଙ୍କ ଭାଗ୍ୟ ଟାଣ ହେଉଛି ଜାଣନ୍ତୁ। ଖୋଲା ହୃଦୟରେ ମାଙ୍କୁ ଆବାହନ କରନ୍ତୁ, ଖୋଲା ହୃଦୟରେ ଧରିତ୍ରୀ ଉପରକୁ ମାଙ୍କୁ ସ୍ୱାଗତ କରନ୍ତୁ ଏବଂ ଗୋଟିଏ ପ୍ରାର୍ଥନା କରନ୍ତୁ କି ହେ ମା, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କେ ନ୍ୟୁଜ୍ ଓଡ଼ିଶା ଆପଣ ସମସ୍ତଙ୍କ ପାଇଁ ମାଙ୍କ ପାଖରେ ଏହି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ।